ଉପେନ୍ଦ୍ରନାଥ ମହାବିଦ୍ୟାଳୟର ପ୍ରତିଷ୍ଠାତା ଶିକ୍ଷାଗୁରୁ ସ୍ୱର୍ଗତ ଉପେନ୍ଦ୍ରନାଥ ପ୍ରଧାନଙ୍କ 41ତମ ଶ୍ରଦ୍ଧାବାର୍ଷିକୀ ଉତ୍ସବ ପାଳିତ ହୋଇଯାଇଛି। ଏହି ଅବସରରେ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଶ୍ରୀକାନ୍ତ ସାମଲଙ୍କ ସହିତ ମୁଖ୍ୟ ଅତିଥି ପରଶୁରାମ ଧଡ଼ା ଯୋଗଦେଇ ନବନିର୍ମିତ କବିବର ରାଧାନାଥ ରାୟ ଓ ଶିକ୍ଷାଗୁରୁ ଉପେନ୍ଦ୍ରନାଥଙ୍କ ପ୍ରତିମୂର୍ତ୍ତିଙ୍କୁ ଉନ୍ମୋଚନ କରିଥିଲେ। ଶିକ୍ଷା କ୍ଷେତ୍ରରେ ସ୍ୱର୍ଗତ ଉପେନ୍ଦ୍ରନାଥ ପ୍ରଧାନଙ୍କ ସ୍ୱର ଅଞ୍ଚଳ ପାଇଁ ଏହି ଅବଦାନ ଅଭୁଲନୀୟ ବୋଲି କହିଥିଲେ। ସ୍ୱର ବିଧାୟକ ପରଶୁରାମ ଧଡ଼ା ଏହି ସଭାରେ ମହାବିଦ୍ୟାଳୟର ପ୍ରକାନ୍ତ ଛାତ୍ରଛାତ୍ରୀଙ୍କୁ ବଙ୍କେଶ କୁମାର ବେହେରାଙ୍କ ସହିତ ମହାବିଦ୍ୟାଳୟରେ କୃତି ଛାତ୍ରଛାତ୍ରୀଙ୍କୁ ସମ୍ବୋଧିତ କରାଇଥିଲେ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।